ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ଏକ ନୂତନ ଭାବେ ଫାର୍ମାସି କାଉଣ୍ଟରର ଉଦ୍ଘାଟନ କରାଯାଇଛି। ଏହାକୁ ହାଇଟେକ୍ ଗ୍ରୁପର ମ୍ୟାନେଜିଂ ଟ୍ରଷ୍ଟି ସୁରେଶ ପାଣିଗ୍ରାହୀ ଓ ନିର୍ଦ୍ଦେଶକ ଡକ୍ଟର ରାକେଶ ପାଣିଗ୍ରାହୀ ଉଦ୍ଘାଟନ କରିଛନ୍ତି। ଏ ଉଦ୍ଘାଟନୀ ସଭାରେ ନିର୍ଦ୍ଦେଶକ ଅନିଲ ପାଣିଗ୍ରାହୀ, ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ଅକ୍ଷୟ କୁମାର ସାମଲ, ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ବାସୁଦେବ ବେହେରା, ସିଇଓ ଡକ୍ଟର ସ୍ମିତା ପାଢ଼ୀ, ନର୍ସିଂ ସୁପରିଟେଣ୍ଡେଣ୍ଟ ସିସିଲି ଭି ସାଭିୟର, ମାର୍କେଟିଂ ଭାଇସ୍ ପ୍ରେସିଡେଣ୍ଟ ମନୋଜ କୁମାର ଦାସ ଉପସ୍ଥିତ ଥିବା ସହ ବିଭିନ୍ନ ବିଭାଗର ଡାକ୍ତରମାନେ ଉପସ୍ଥିତ ଥିଲେ। ଏ ଫାର୍ମାସି କାଉଣ୍ଟର ରୋଗୀମାନଙ୍କୁ 24 ଘଣ୍ଟା ସେବା ଯୋଗାଇଦେବ ବୋଲି ମ୍ୟାନେଜିଂ ଟ୍ରଷ୍ଟି ସୁରେଶ ପାଣିଗ୍ରାହୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଏଚ୍ଏମ୍ଟିଭି ଓଡ଼ିଆ।